ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆମର ଏପଟ ଅଞ୍ଚଳରେ ଚାଲିଥିଲା ଯେଉଁ ଚାଷବାସ, ସେ ଚାଷବାସ ସମସ୍ୟା ନେଇ ପାଣିର ସମସ୍ୟା ଥିଲା। ବର୍ତ୍ତମାନ ଟିକେ ପାଣି ହେଇଯାଇଛି, ଯାହା ହଉ ଚାଷୀମାନେ ଚାଷ ଶେଷ ପର୍ଯ୍ୟାୟ ଆଡ଼େ ପହଞ୍ଚିଲାଣି। ଦେଖନ୍ତୁ, ଆମ ଏପଟର ଚାଷ ସରିଛି। ଏପଟ ଗୋଟେ ଧାଡ଼ି ରୁଆ ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ ଧାଡ଼ି ରୁଆ ଚାଲିଛି। ମୋ ସହିତ ମୋ ସାଙ୍ଗ ପ୍ରମୋଦ ମଧ୍ୟ ଅଛି। ହାଏ। ଆମର ଏପଟ ମୁଖ୍ୟ ସମସ୍ୟା ଏଇ ଯେଉଁ ଚାଷ ଚାଲିଛି, ପାଣିର ସମସ୍ୟା। ପାଣିର ସମସ୍ୟା ଯଦିଓ ଦୂର ହେଲା, ଚାଷୀମାନେ ଚାଷ ସାରିଦେଲେ, ତାପରେ ସମସ୍ୟା ସୃଷ୍ଟି ହେବ କ'ଣ? ଷଣ୍ଢର ସମସ୍ୟା। ଷଣ୍ଢକ ଜଗା ଚାଲିବ। ଷଣ୍ଢ ଯେଉଁ ପଶୁଛନ୍ତି, ଷଣ୍ଢ ଜଗା, ଷଣ୍ଢ ଜଗା ଚାଲିବ। ଷଣ୍ଢର ବି ଭାରି ସମସ୍ୟା। ତଳା ଖାଇଗଲେ ଗଲେ ପୁଣି ତଳା ଜାଲ ଦେଇକି ଘେରାଗଲା। ବର୍ତ୍ତମାନ ତ ରୁଆ ବିଲ, ଏତେ ବଡ଼ ବିଲ ଆଉ କିଏ ଜାଲ ଦେଇ ଘେରି ପାରିବେନି। ପ୍ରତି ଗାଁ ବାଟରେ ଗୋଟେ ଜାଲ ଗେଟ୍, କିଏ କେଉଁଠି ବାଉଁଶ ଗେଟ୍, ଏମିତି ପ୍ରାୟ ହୁଏ। ରାତିରେ ଚାଷୀମାନେ ଜଗନ୍ତି ଟର୍ଚ୍ଚ ଧରିକି। ସେପଟ ଅଞ୍ଚଳରେ ଚାଲିବ ଏଇ ସାତ 4 ମାସ ପର୍ଯ୍ୟନ୍ତ। ଆଜି ହେଇଗଲା ଭାଦ୍ର ମାସର 7 ଦିନ, ଅଗଷ୍ଟ 22 ତାରିଖ। ଆମର ଏଠି ତ ଚାଷ ଶେଷ ପର୍ଯ୍ୟାୟରେ ଚାଲିଛି। ଯଦି ପାଣିର ସମସ୍ୟା ମଧ୍ୟ ଦୂର ହୁଅନ୍ତା, ତାହେଲେ ଚାଷୀମାନେ ଆଉ ଟିକେ ଶୀଘ୍ର ସାରି ଦିଅନ୍ତେ ଚାଷ। ହଁ କି ନାହିଁ ପ୍ରମୋଦ? ହଁ, ନିଶ୍ଚିତ ପାଣି ସମସ୍ୟା। ପାଣି ସମସ୍ୟା ଆମ ଏପଟର ବସୁଧା ଯୋଜନା ମଧ୍ୟ ସରକାରଙ୍କ ତରଫରୁ କାମ କରୁଛି, କିନ୍ତୁ ବସୁଧା ଯୋଜନାରେ ଏପର୍ଯ୍ୟନ୍ତ ଆମ ଏପଟ ଅଞ୍ଚଳ ଆଡ଼େ ପାଣି ପହଞ୍ଚି ପାରୁନାହିଁ। ଯେଉଁ ଟ୍ୟାପ୍ ପାଣି ଚାନ୍ଦବାଲି ବ୍ଲକ କରଞ୍ଜମାଳ ପଞ୍ଚାୟତ ଧାନକୁଟା ଗ୍ରାମରେ ପାଣି ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ପାଣି ଟାଙ୍କି ବନା ଚାଲିଛି। ଗୋଟେ ବଡ଼ ଟାଙ୍କି ହେଇଛି, ତଳ ଟାଙ୍କି, ଆଉ ଗୋଟେ ଉପର ଟାଙ୍କି ଗୋଟେ ହେଇଛି। ପାଣି ଟ୍ୟାପ୍ ଯୋଗେ ପ୍ରତି ଗ୍ରାମକୁ ପାଣି ପହଞ୍ଚିବ। ସମସ୍ୟା ଦୂର ହେଉ, କିଛି ଅସୁବିଧା ନାହିଁ। ଯେଉଁ ଅଞ୍ଚଳରେ ପାଣି ବିଲକୁଲ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ସେ ଅଞ୍ଚଳକୁ କେମିତି ପାଣିର ବ୍ୟବସ୍ଥା କରାହେବ ଆଗେ କରାଯାଉ। ତାପରେ ଯେଉଁ ଅଞ୍ଚଳରେ ଟିଅଲରେ ଲୋକ ଚଳୁଛନ୍ତି, ପ୍ରତି 5 ଘର 10 ଘର ମଧ୍ୟରେ ଗୋଟେ ଗୋଟେ ଟିଅଲ ବସିଛି, ଲୋକମାନେ ଚଳୁଛନ୍ତି, ସେ ଅଞ୍ଚଳକୁ ଟ୍ୟାପ୍ ପାଣି ନହେଲେ ଚଳିବ। ମୁଖ୍ୟ ଜିନିଷ ବିଲକୁ ପାଣି ପହଞ୍ଚିବା ଦରକାର, ସେଲୁ ଯୋଗେ ହେଉ କିମ୍ବା ଆମର ଡିପଟେଲ୍ ଯୋଗେ ହେଉ, ନହେଲେ ଡ୍ରେନେଜ୍ ବ୍ୟବସ୍ଥା ହେଉ। ଆମ ଓଡ଼ିଶାରେ ମହାନଦୀ ଭଳି ନଦୀ ଥାଇତେ ଥାଇତେ, ବୈତରଣୀ ଭଳି ନଦୀ ଥାଇତେ ଥାଇତେ ଯଦି ପାଣି ସମସ୍ୟା ଏପଟ ଅଞ୍ଚଳରେ ଅସୁବିଧା ହେବ, ତାହେଲେ ସବୁ ସମସ୍ୟା ସୃଷ୍ଟି ହେବ। କାହିଁକି ନା ପୂର୍ବରୁ କବିମାନେ କହିକି ଯାଇଛନ୍ତି, ଓଡ଼ିଶା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶାରେ କୃଷି କଲେ ଉନ୍ନତ ସକଳ ଉନ୍ନତି। ଯଦି କୃଷିର କିଛି ଉନ୍ନତି ହୁଅନ୍ତା, ତାହେଲେ ନିଶ୍ଚିତ ସମସ୍ତେ ଉନ୍ନତି ହୁଅନ୍ତେ। ଏଠି ଓଡ଼ିଶାରେ କିଛି କୃଷିର ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଉଛନ୍ତି। ବର୍ତ୍ତମାନ ଆଳୁର ସମସ୍ୟା ଚାଲିଛି। ପଶ୍ଚିମବଙ୍ଗ ଆଳୁ ଦେଉନାହିଁ, ଆମେ ଆଣୁଛନ୍ତି। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଆଳୁ ଆଣୁଛନ୍ତି। ଉତ୍ତରପ୍ରଦେଶ ଦିନେ ମନା କରିଦେବନ୍ତି। ଉତ୍ତରପ୍ରଦେଶ ଦିନେ ମନା କରିଦେବ, ମନା କରିଦେବ, ତାପରେ ସେଥିପାଇଁ ଯଦି ଓଡ଼ିଶାରେ ପାଣିର ସୁବିଧା ସବୁଆଡ଼େ ହୁଅନ୍ତା, ତାହେଲେ ଚାଷୀମାନେ କିଏ ଆଳୁ ଚାଷ କରିବ, କିଏ ଭେଣ୍ଡି ଚାଷ କରିବ, କିଏ ବାଇଗଣ ଚାଷ କରିବ, କିଏ ଟମାଟୋ ଚାଷ। ଯଦି ସରକାର କରିବା ପାଇଁ ବି ତଦାରଖ ପାଇଁ ନାହିଁ, ପଇସା ପାଣି ପାଇବ। 5 ଏକର ଅଛି ଏଠି, 5ଟା ଚାଷୀଙ୍କର ଅଛି 5 ଏକର, ଜଣଙ୍କର ତ ଏକର ନାହିଁ ନା। ନା, ସେ ବ୍ୟବସ୍ଥା ଅଛି ଯଦି ସେଇଟା ଅସୁବିଧା ନିଶ୍ଚିତ। ମୁଁ ଆଗରୁ ବୁଝିଛି, କାରଣ ଯାହାର ଜମି ଥିବ 5 ଏକର, ତାକୁ କେବଳ ଦେଇହେବ ବୋରିଂ। ଜମି ତ 5 ଏକର ଯାହାର ନାହିଁ, ସେ ଚାଷ କରିବନି, ବୁଲିବ। ସେଥିପାଇଁ ଆମର ଏପଟ ଅଞ୍ଚଳରେ କ'ଣ ଚାଲିଛି ନା, କେବଳ ବର୍ଷା ସମୟରେ ଚାଷ ହେଉଛି। ବର୍ଷା ସମୟରେ ଚାଷ ହେଉଛି, ନହେଲେ ଆମର ପଡ଼ିଆ ରହୁଛି ବିଲ। ସେଥିପାଇଁ ସବୁବେଳେ ପାଣି, ଯେକୌଣସି ପ୍ରକାର ପାଣି ପ୍ରତି ବିଲକୁ ପହଞ୍ଚିବା ଦରକାର। ଜଣେ ଛୋଟ ଜମି ଅଛି, ଜଣେ ଏକରେ ଅଛି, ଜଣଙ୍କର ହାଫ୍ ଏକର ଅଛି, ଯାହା ହଉ ସେ ତ 2000 ବାଇଗଣ ଗଛ ଲଗେଇକି 50 କିଲୋ ବାଇଗଣ ଡେଲି ଫଳେଇ ପାରିବ। ଯେତେ ପରିବାପତ୍ର ଫସଲ ଆମ ଅଞ୍ଚଳରେ ଫଳିବ, ଆମେ ଯଦି ତାକୁ ସୁରକ୍ଷିତ ରଖିବା, ତାହେଲେ ଆମ ରାଜ୍ୟର ସର୍ଟ ପଡ଼ିବ ନାହିଁ। ଯେମିତି ଆମେ ବାହାର ରାଜ୍ୟରୁ ଆମେ ଆଳୁ ଆଣୁଛନ୍ତି, ପିଆଜ ଆଣୁଛନ୍ତି, ଟମାଟୋ ଆଣୁଛନ୍ତି, ମାଛ ଆଣୁଛନ୍ତି, ସବୁ ଜିନିଷ ଆମର ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ସେ ସମୟର ଦର ଆକାଶ ଛୁଆଁ ରୁହେ। ଆମର ମୁଖ୍ୟ କଥା କ'ଣ ରହୁଛି ନା, ଯଦି ବର୍ତ୍ତମାନ ସମୟ ଟିକେ ହେଲାଣି ଉନ୍ନତ, ଦରଦାମ ବଢ଼ିବ। ଯଦି ବଢ଼ିବ ବଢ଼ୁ, ଗୋଟେ ଲିମିଟ୍ ରେଟ୍ ରହୁ। ଟମାଟୋ ଗୋଟେ 30 କି 40 ଟଙ୍କା ରହିବା ଦରକାର, ବାଇଗଣ ଗୋଟେ 30 ଟଙ୍କା ରହିବା ଦରକାର, ଆଳୁ ଗୋଟେ 20 ଟଙ୍କା ରହିବା ଦରକାର। ଏଇଭଳି ଗୋଟେ ଦରଦାମ ରହିଲେ ସବୁ ସମୟର କାହାରିକି ଅସୁବିଧା ହେବ ନାହିଁ। ଆମର ଏଠି ଯେଉଁ ଅସୁବିଧା ହେଉଛି, ଆମେ ଚାଷ କରୁନାହାନ୍ତି, ଚାଷର ବ୍ୟବସ୍ଥା କରୁନାହାନ୍ତି, ସେଥିପାଇଁ ଆମର ଏଠି ସମସ୍ୟା ହେଉଛି। ଯଦି ପାଣିର ବ୍ୟବସ୍ଥା ସବୁଆଡ଼େ ହେଇଯାଆନ୍ତା, ସମସ୍ତେ ଚାଷ କରନ୍ତେ, ତାହେଲେ ସରକାରଙ୍କର ନିର୍ଭର। ଆଜିର ଭିଡ଼ିଓରେ ଆମେ ଏଇଠି ରହିଲୁ, ପରବର୍ତ୍ତୀ ଭିଡ଼ିଓରେ ଆସିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଭାଷ ଦାସ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।